সমরেচ্ছ দুর্গা কোপে চকারি পুরুষেষু বিষ্ণু। সে গোটিয়ে শক্তি বিভিন্ন রূপ রই সে ধরা পৃষ্ঠକୁ ଆସନ୍ତି ଏବଂ ସେହି ଯେଇ ଜଗତନାଥ ସେହି ଜଗତ ମାତ। ଆରି ଉପରେ କହିବାକୁ ଗଲାବେଳେ ମା ମଙ୍ଗଳା ଘଟ ପାଟୁଆ ଘଟ ମୂର୍ତ୍ତି ଆଜି ଆପଣଙ୍କୁ ଦର୍ଶନ ଦେବେ ଏବଂ ଏହା ଶାରଳାଙ୍କ ପୀଠରେ ମା ମଙ୍ଗଳାକୁ ନିମନ୍ତ୍ରଣ କରି ଆଣିଛନ୍ତି। ମା କେମିତି ନା 15 ମସିହାରେ ଯେମିତି ଦାରୁ ବ୍ରହ୍ମକୁ ନିର୍ଦ୍ଧାରଣ କରନ୍ତି ମା ମଙ୍ଗଳା ପାରିଲେ ନାହିଁ ଶାରଳାଙ୍କ ପାଖକୁ ପଠାଇଦେଲେ, ସେଇଭଳି ଆଜି ମା ଶାରଳାଙ୍କ ପୀଠରେ ମା ଯୋଗଜନମା ଜଗତ ଜନନୀ ଯୋଗମାୟା ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ମା ମଙ୍ଗଳାକୁ ଆବାହନ କରିଛନ୍ତି। ତେଣୁ ଆମେ ପ୍ରଥମେ ଏଇ ଯେଉଁ ଚେରିତୋଳ ବାବଦରେ ମୁଁ କହିବି ଟିକେ ସାମୂହିକ ମହାଗୁରୁ ପୂଜ୍ୟପାଦ ବଳିଆ ଯାହା କୁହନ୍ତି ତାହାକୁ ମୁଁ ତ୍ୱରାନ୍ୱିତ କରିଦେଉଛି। ଏ ଚେରିତୋଳ ବାବଦରେ ଯେତେବେଳେ ଚେରିତୋଳ ଏଠି ବନ୍ଦର ଥିଲା ବା ପୂର୍ବ କାଳରେ ବୋଇତ ନେଇକି ଯାଉଥିଲେ ଜାଭା ସୁମିତ୍ରା, ଏଠି ଆହୁରି ଗୋଟେ ଗୁପ୍ତ କଥା ଅଛି। ମା ଶାରଳାଙ୍କ ପାଖରେ ମା ମଙ୍ଗଳା ପର୍ଯ୍ୟନ୍ତ ଲାଗିଛି ଯାହାର ନାମ ଚନ୍ଦ୍ରଭାଗା। ଯେଉଁ ଚନ୍ଦ୍ରଭାଗା ବୃଦ୍ଧା ନଦୀ ଠାରୁ ମହାନଦୀ ଉତ୍ପତ୍ତି ହୋଇଛି, ସେହି ମହାନଦୀ କୂଳେ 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 ପ୍ରାଚୀ ସୁଭଦ୍ରା ଗୁପ୍ତଗଙ୍ଗା ଏବଂ ଯୋଉଟାକ ଆମର ମଙ୍ଗଳାଷ୍ଟକର ଅଛି ଗଙ୍ଗା ସିନ୍ଧୁ ସରସ୍ୱତୀ ଚ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଜୁ ମହେନ୍ଦ୍ର ତନୟା ଚର୍ମାବତୀ ରେଣୁକା ଶିପ୍ରା ବେଦମତୀ ମହାସୁର ନଦୀ ଚିତ୍ରପ୍ତଳା ଗଣ୍ଡୁକୀ পুণ্য জলে সমুদ্র সহিত কুর্বানুস্তুতে মঙ্গল। যেতে নদী ଅଛି ଏ ଝଙ୍କଣ ପୀଠ ଏ ପବିତ୍ର ପୀଠ ଏ ମାର ପୀଠ। ଆପଣ ଓଡ଼ିଶା ସାରା କାହିଁକି ମନ୍ଦିର ମାଳିନୀ ଓଡ଼ିଶା ଏଇ ମାଟି ପାଇଁ ଗର୍ବ, ଏଇ ମାଟିର ଯୋଗ୍ୟ ପୁଅଙ୍କ ପାଇଁ ଆଜି ଶାରଳା ଦାସ ଯାହାଙ୍କ କଥା କହିଲେ ଅତୃପ୍ତି ହେବ ନାହିଁ। ଯେଉଁ ମାଟିରେ ଯୋଗ୍ୟ ଜନ୍ମ ଶାରଳା ଦାସଙ୍କର ଜନ୍ମ, ଯାହାଙ୍କୁ କହନ୍ତି ଓଡ଼ିଆ ଭାଷାର ଶ୍ରେଷ୍ଠ ଆଜି କବି ଶାରଳା ଦାସ ଏଇ ମାଟିରେ ଜନ୍ମ ନେଇଛନ୍ତି ଅନେକ ଅନେକ ବୀର ପୁରୁଷ। ଏକଥା ମୁଁ କାହିଁକି କହିବି ନା ଶାରଳାଙ୍କ ପାଖର କଥା ଟିକେ କହୁଛି, ତାପରେ ମଙ୍ଗଳାଙ୍କ ପାଖକୁ ଯିବା। ତ ମଙ୍ଗଳାଙ୍କ ଘଟ ଯେତେବେଳେ ଆମର ଶାରଳାଙ୍କ ପାଖରେ ଏକାଦଶୀ ଦିନ ଜଗନ୍ନାଥ, ସମସ୍ତେ କହନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଏକାଦଶୀ ଦିନ ମହାଦୀପ ଚଢ଼େ, ସତ୍ୟ। କିନ୍ତୁ ଆମ ମା ଭଗବତୀ ଶାରଳା ଠାକୁରାଣୀ ଏକାଦଶୀ ଦିନ ଜଗନ୍ନାଥ ତା ପାଖକୁ ଆସନ୍ତି। କେତେ ମହିମାନ୍ କେତେ ମହିମାମୟୀ, ଯାହାର କଥା କହିହେବ ନାହିଁ। କେମିତି ନା ଗୋଟିଏ କଥା କହିବା ଯଦି ମାଆକୁ କହିଲେ ଓಂ ସର୍ବବାଧା ପ୍ରଶମନ୍ୟ ତ୍ରୈଲୋକ୍ୟ ସଖିଳେଶ୍ୱରୀ ଏବଂ ଏବଂ ତ୍ରୟା କାର୍ଯ୍ୟ ଭସ୍ମତ ବୈରୀ ବିନାଶନ। ଇନ୍ଦ୍ର ଏକଥା କହିଥିଲେ କେତେବେଳେ ନା ଯେତେବେଳେ ରତ୍ନଗିରିରେ ମା ଦୁର୍ଗା ଆବିର୍ଭାବ ହେଲେ। କେମିତି ହେଲେ ନା ସମସ୍ତ ଦେବତାଙ୍କର ଶକ୍ତିକୁ ଏକତ୍ରିତ କରି ଦିବ୍ୟ ଆଲୋକକୁ ଗୋଟିଏ ଜାଗାରେ ସୃଷ୍ଟି କଲେ। କହିଲେ ମଧୁସାରଙ୍କ କଥା ମୋର ଗୋଟେ ମନେ ପଡେ। ମଧୁସୂଦନ ରାଉଳ ଏ ଅଞ୍ଚଳର କମ କବି ନୁହେଁ। କହିଲେ ସର୍ବଦେବଙ୍କ ତେଜ ମିଶି ଜଳିଲା ବ୍ରହ୍ମ ଶିକ୍ଷା ରାଶି ତନ୍ମଧ୍ୟ ଦେଖି ନାରୀ ମୁଖ ବ୍ରହ୍ମା ହରିଲେ ସର୍ବ ଦୁଃଖ। ଦେବତାମାନେ କହିଲେ ଜୟ ମା ଜୟ ଜଗତ ଜନନୀ, ଜୟ ମା ମଙ୍ଗଳା, ଜୟ ମା ଶାରଳା, ଜୟ ମା ଦୁର୍ଗେ। ମଙ୍ଗଳା ନା କେମିତିଆ ନା ସର୍ବପ୍ରଥମେ ଆଦିଶକ୍ତି ହେଉଛନ୍ତି ମଙ୍ଗଳା। ମଙ୍ଗଳା ସବୁଠି, ମଙ୍ଗଳା ନ ଆସିଲେ ହେଇପାରିବ ନାହିଁ। ତେଣୁ ଏ ଚେରିତୋଳ ବାବଦରେ ମୁଁ କହିଛି ଏ ଚେରିତୋଳ କେବେଠୁ ହେଲା, କାହିଁକି ହେଲା, ଆଜି ଏ ପବିତ୍ର ମାଟି କାହିଁକି କଟକରେ ଚେରି ମାନେ ହେଇଛି ସିନା, କିନ୍ତୁ ଆମ ପଛରେ ଆମ ଭାଇମାନେ ନ କରିବାରୁ ଏ ମାଟିର ଯୋଗ୍ୟ ପୁଅ ଦେବାଶିଷ ସାମନ୍ତରା ମହୋଦୟ ୟାଙ୍କ କାନରେ ବାବା କହିଲେ ଥରେ ସେ କରିଦେଲେ। ଯାହା ହଉ ଏ ମାଟିରେ ଯୋଗ୍ୟ ପୁଅ ବହୁତ
ଗଲେଣି ବରଣ୍ୟ ଆମର ରଫେଇ ଗଲେଣି ଏବଂ ବିଷ୍ଣୁ ଭାଇ ଗଲେଣି, ରାମବାବୁ ଅଛନ୍ତି, ପ୍ରତାପ ବାବୁ ଗଲେଣି, ନିଶାଣି ପୂଜା ଗଲେଣି। ବହୁତ ଯୋଗ୍ୟ ପଦକ ରହିଛି ସେଠି ରାଜନୈତିକ ଦିଗରେ। ତେଣୁ ଇଏ ମାଟି ଜାଭା, ସୁମିତ୍ରା, ସିଂହଳ ସବୁ ଦ୍ୱୀପକୁ ଯାଏ। ଏ ବ୍ୟବସାୟୀର ମାଟି, ଏ ମାଟି ଏତେ ଉନ୍ନତ ଉତ୍କୃଷ୍ଟ। ନାଁ ହଉଛି ଉତ୍କଳ। କାହିଁକି ଉତ୍କଳ ହେଲା? ତା ପୂର୍ବରୁ କଣ ଥିଲା ମୁଁ କହିବି। ଜଗତସିଂହପୁରର ନାଁ କଣ ଥିଲା? ଜଗତସିଂହପୁର କଣ କେମିତିକା ଜିନିଷ? କଟକର ଜଗତସିଂହପୁର କଣ? ଉତ୍କଳ, ଓଡ଼ିଶା, କଳିଙ୍ଗ। ଆଗ କଳିଙ୍ଗ ଥିଲା। ଯେତେବେଳେ କଳିଙ୍ଗ ଥିଲା, ବଙ୍ଗ, ବିହାର, ଓଡ଼ିଶା ଗୋଟିଏ ଥିଲା ଖାରବେଳଙ୍କ ସମୟରେ। ତାପରେ ବ୍ରିଟିଶ ସମୟରେ ବି ଥିଲା କଲିକତାରେ ହାଇକୋର୍ଟ। ତେଣୁ ବଙ୍ଗ, ବିହାର, ଓଡ଼ିଶାକୁ ସମ୍ମିଶ୍ରଣ କରି ଯେଉଁ କଳିଙ୍ଗର ଉତ୍ପତ୍ତି ହେଇଛି, ଏଇ ଯୋଉ କଳିଙ୍ଗ ଆଜି ଓଡ଼ିଶା। ଓଡ଼ିଶାର ପୁରେ ପୁରେ ପଲ୍ଲୀରେ ସମଷ୍ଟି ଅଛନ୍ତି ଦେବାଦେବୀ। ତେଣୁ ଦେବତାଙ୍କ ଭିତରେ ସର୍ବଶ୍ରେଷ୍ଠ ଦେବତା ଭଗବାନ ଜଗନ୍ନାଥ, ପରମ ପୁରୁଷ, ପରମ କାରୁଣିକ ଭଗବାନ। ଆଜି ଜଗନ୍ନାଥ ହିଁ ବସିଛନ୍ତି। ଏକାଦଶୀ ଦିନ ଜଗନ୍ନାଥ ଆସନ୍ତି ମା ପାଖକୁ। କାହିଁକି ଆସନ୍ତି? କେବେ ଆସିଲେ ନା ପ୍ରତାପରୁଦ୍ର ଦେବ ଯେତେବେଳେ ରାଜା ହେଲେ, ସେତେବେଳେ କଳାପାହାଡ଼ ସମୟରେ କଳାପାହାଡ଼ ନେଇକିରି ବ୍ରହ୍ମକୁ ପୋଡ଼ିଦେଲା ହୁଗୁଳି ନଦୀ ପାଖରେ। ବିଶ୍ୱର ମହାନ୍ତି ଖୋଳ ଧୀରେ ଆଣି କୁଞ୍ଜବଳ ପାଖରେ ରଖିଲେ। କିଛି ଦିନ ପରେ ମାଙ୍କର ହୁକୁମ ହେଲା, ନିର୍ଦ୍ଦେଶ ହେଲା, ମା ଚିତ୍ଶକ୍ତି କହିବାରୁ ପ୍ରତାପରୁଦ୍ର ଦେବ ଆସିଲେ। ଆସି ଯେତେବେଳେ ଜଗନ୍ନାଥଙ୍କୁ ନେଲେ, ସେତେବେଳେ ଝାଡ଼ ଜଙ୍ଗଲ ଥିଲା। ଏଇ ଶାରଳାଙ୍କ ପାଖରେ ଯେଉଁଠି ବର୍ତ୍ତମାନ ଅଛନ୍ତି ମା, ସେଠି ନଥିଲେ। ତାଙ୍କର ଯୋଉ ପୂର୍ବ ସ୍ଥାନରେ ସେଇ ଯୋଉ ବ୍ରହ୍ମକୁ ରଖିଦେଲେ। ରଖିଲା ପରେ ସେଇଠି ଗୋଟିଏ କଥା ମାଙ୍କ ସହିତ କଥା ହେଇଥିଲା। ସେଦିନ ଏକାଦଶୀ ହେଇଥିଲା। ତେଣୁ ଏକାଦଶୀ ହେଇଥିବାରୁ ପ୍ରଭୁ ଆସିଲେ ମା ପାଖକୁ, କଥା ଦେଇଛନ୍ତି। ଏହା କେମିତିକା କଥା ନା, ଏଇ କାର୍ତ୍ତିକ ମାସ ପୂର୍ଣ୍ଣମୀ, ଆଜି ପୂର୍ଣ୍ଣମୀ। এই ପୂର୍ଣ୍ଣମୀରେ ଆଜି ଚେରିତଳରେ ଆଗ କାଳରେ ଏଇ ଜାଗାରେ ଆମର ଭାଇମାନେ ଯେତେବେଳେ ବିବାହ ବ୍ରତ କରୁଥିଲେ, ସେତେ ନଥିଲା କୁଣ୍ଡ, ଗରା, ବାସନ ନଥିଲା। ଏଇ ଜାଗାରେ ଡାକିକିରି ମାଗନ୍ତି, ହେ ମା ଆମକୁ ଦିଅ, ଆମେ କାମ କରିବୁ, ପୁଣି ଫେରେଇ ଦେବୁ। ଆମେ ଶୁଣିଛୁ ବହୁ ଜାଗାରେ ଏମିତି ହୁଏ। ତେଣୁ ଏଇ ଯୋଉ ପବିତ୍ର ମାଟି, ମହାନଦୀର ଗର୍ଭ, ବାଲିଯାତ୍ରା, ବାଲି କହିଲେ ଏ ବାଲିର ନାମ ଶରଧା ବାଲି, ଅତିନି ଆତ୍ମ ବାଲି। ବାଲି ଶବ୍ଦର ଅର୍ଥ ଯେ ବାଲେ ବାଲି, ଯୋଉଠି ବାଲି ଲାଗେ ସେଠି ପିଲା। ଆମେ ସମସ୍ତେ ମାର ପିଲା, ଛୋଟ ପିଲା ଭାବରେ ଏ ଯୋଉ ଉତ୍ସବ ଚାଲିଛି, ଏଇ ଯୋଉ ମହୋତ୍ସବ ଚାଲିଛି, ଏଠି ଶାରଳା ଦାସ ଇଏ ମାଟିକି ଆସିଛନ୍ତି। ଏ ତୀର୍ଥର ମାଟି। ଓମ୍ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ सर्वस्वार्थ करते भी नारायणी नमस्ते। हमको गोटे अनुरोध करी माँ मंगला माँ शारला ये जो घट नृत्य माँ मंगला समस्त एक हरिबल हुलहुली देवे, समस्त मनोवांछा पूर्ण करेंगे। सर्वमंगला कल्याण हरि माँ शारला तेणु आम गंतव्य गला बेले घट बाबद मुझे कह घट आम शारला घट माँ मंगला भी घट झामु हुए एवं माँ तारिणी निजे घट जितेबाला गोविंद भंज नेपाल गोटे कलश धरी आसी आमर भी माँ घट केमी आसी देखु माँ मंदिर भर अपने जी बेटा भितर हटेश्वर बटेश्वर अच्छा जो बटेश्वर हटेश्वर घंट तोला हुए कला पहाड़ को खंडे जो माँ आईले कौन कहले ना भला भला रामचंडी भला रे कला पहाड़ को दुआरे बसाई भला पानी पाई गला रे कला पहाड़ को खंडे गोटे सेवकिनी बेश नहीं माँ दीटा कलश धरी पड़े आसिले चंद्रभागा बुड़ी रही केमी आपंकर देखिए ये जगह चंद्रभागा महानदी बाहर
ପୁଣି ପଡ଼ିଛି କୋଉଠି ନା ମଙ୍ଗଳାଙ୍କ ପାଖରେ 10 ସମୟ ଘାଟ ଯେଉଁଠି ପିଣ୍ଡଦାନ ହୁଏ ପ୍ରାଚୀ ସାଙ୍ଗରେ ମିଶି ଯାଇଛି। ये गुप्त मारिकार कथा तेणु सेई जो घटको मां नहीं आसीथिले सेई घट दुईटी एबे भी सुधा मां सारणा पाखरे पछ पटको देखिबे जगन्नाथ मंदिर पाखरे दुईटी घट गोटे घटेश्वर आ जने बटेश्वर। तेणु सेई पाखरे मोर भाई माने सेवक भाई माने मां को अंगलागी सेवक माने घट करंती।
ବିଶ୍ୱଜର ପରିଦତ୍ତ ଦତ୍ତ ଚରଣ ନିର୍ଭମନା ସୁବ୍ରହ୍ମ ବୀଣା ପୁସ୍ତକ ଖଡ଼ଗ ସୁବଧ ଧତି ଦକ୍ଷପରାମୃ ଘଣ୍ଟା କର୍ମକପଟି ଅସୁର ଗଜାନନ ନାମ ଘରେ ଧ୍ୟାୟତେ মহিষো পুষ্প শ্রীচরণম বাগদেবতম শারদে জয় জগজ্জননী মা মঙ্গলকরে জয় জগজ্জননী মা সর্বঙ্করে জয় জয় মা জগজ্জননী বিশ্ব কল্যাণ অষ্টভুজা তেণু মাଙ୍କର ଏହି ରୂପକୁ ଯିଏ ଦର୍ଶନ କରିକି ଯିଏ ଯାହା ଆସିବ ମା ସର୍ବମଙ୍ଗଳ ତାର ସମ୍ପୂର୍ଣ୍ଣ ପୂର୍ଣ୍ଣ କରିବେ ଓ ଆନନ୍ଦ କୁମାର ହରି
Digo, sos a venir, querida,